ବର୍ତ୍ତମାନ ଆସୁଛି ପୂର୍ବତନ ମନ୍ତ୍ରୀ ତଥା ସମୀର ରଞ୍ଜନ ଦାସଙ୍କ ରାଲି। ଏ ଦେଖିବା ବହୁତ ବଡ଼ ରାଲି ଆସୁଛି, ଯେହେତୁ ପୂର୍ବତନ ମନ୍ତ୍ରୀ ଥିଲେ ସମୀର ରଞ୍ଜନ ଦାସ। ଦେଖିବା କେତେ ଗୋଟେ ରାଲି ବର୍ତ୍ତମାନ ଦେଖିବା, ବହୁତ ରାଲିରେ ଦେଖିବା ଆଜି ବର୍ତ୍ତମାନ ସମୀର ରଞ୍ଜନ ଦାସଙ୍କ ରାଲି ଆଜି ଆସୁଛି। ବସଷ୍ଟାଣ୍ଡରୁ ନୂଆ ବସଷ୍ଟାଣ୍ଡରୁ ବର୍ତ୍ତମାନ ବ୍ରହ୍ମକୁଣ୍ଡି ଯିବେ। ଗୋଟେ ଦେଖେଇବି ଆପଣମାନଙ୍କୁ, ଧୀରେ ଧୀରେ ଆସୁଛି ରାଲି ଦେଖିବା। ଦେଖିବା ଧୀରେ ଧୀରେ ଆସୁଛି ରାଲି। ରାଲି ଧୀରେ ଧୀରେ ପାଖାପାଖି ହେଇ ଆସୁଛି। ଦେଖିବା କେତେ ବଡ଼ ରାଲି ଆସୁଛି ଦେଖିବା ଟିକେ। ଆହୁରି ଅଛନ୍ତି ବାକି ଅଛନ୍ତି ଭାଇ। ହେଇଛି ଭାଇ।
ଅଛି ଆସୁଛି ରାଲି। ଓକେ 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 ଜୟ ଶ୍ରୀରାମ। ହଁ ଭାଇ ରାଲି ଆସୁଛି ଆହୁରି ଅଛି ରାଲି। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ओके जय श्रीराम। जय श्रीराम।